ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ପ୍ରାଥମିକ କୃଷି ସମବାୟ ସମିତିରେ ସଭାପତି ଗତିକୃଷ୍ଣ ସିଂ ଅତିଥି ରୂପେ ଯୋଗଦେଇ ଫିତା କାଟି ଚାଷୀଙ୍କଠାରୁ ଧାନ କ୍ରୟର ଶୁଭାରମ୍ଭ କରିଥିଲେ। ଏଥିରେ ମୋଟ 40 ଜଣ ଚାଷୀଙ୍କଠାରୁ ମୋଟ 610 କୁଇଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଏଥିରେ ନୋଡାଲ ଅଫିସର କୀର୍ତ୍ତନ ପାତ୍ର, ସୁପରଭାଇଜର ଗୌରୀ ଶଙ୍କର ମିଶ୍ର ଉପସ୍ଥିତ ଥିଲେ। ଚାଷୀମାନେ ହେଲେ ବିଚିତ୍ରା ମାହାଳି, କପିଳେଶ୍ୱର ପରିଡ଼ା, ଦୁଶାସନ ବେହେରା, ନିରଞ୍ଜନ ମାଝୀ, ମହାଦେବ ପ୍ରଧାନ, ନିରଞ୍ଜନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଧାନ ମାନକୁ ଦେଖି କଟନୀ ଛଟନୀ କରାଯିବା ଉପରେ ଆଲୋଚନା ହୋଇଥିଲା। ଫଳରେ ସମିତିର ସଭାପତି ଓ ଚାଷୀ କମିଟିର ସଭ୍ୟମାନେ କହିଥିଲେ, ଧାନର ମାନ ନିର୍ଦ୍ଧାରଣ କରି ଧାନ କ୍ରୟ କରିବାକୁ କହିଥିଲେ। କିଛି ସମୟ ପରେ ଧାନ ନିର୍ଦ୍ଧାରଣ ଟିମ୍ ଆସି ପହଞ୍ଚିଥିଲେ। ଧାନ ମାନ ନିର୍ଦ୍ଧାରଣ କରାଯାଇଥିଲା। ଫଳରେ ଧାନ ମାନ ନିର୍ଦ୍ଧାରଣ ଟିମ୍ ଆସି ଧାନ ମାପି ସାରିବା ପରେ ସମସ୍ତ ଚାଷୀଙ୍କ ମତାନୁସାରେ ମିଲର ମଣ୍ଡିରୁ ଧାନ ଉଠାଇଥିଲେ। ସମିତିର ସମ୍ପାଦକ ବିଶ୍ୱନାଥ ମହାଳିକ, ସହ ସମ୍ପାଦକ ଜିତେନ୍ଦ୍ର ବେହେରା, ଡାଟା ଅପରେଟର ସୁମିତ୍ରା ଖିଲାର, ବଳଭଦ୍ର ବାରିକ, ଆରଏମସି ଅଧିକାରୀ ଏଥିରେ ସହଯୋଗ କରିଥିଲେ। ଆମ ନୂଆଟା ସୋସାଇଟିରେ ମଣ୍ଡିର ଆଜି ଭଲ ଧାନ ଦିଆହେଉଛି ଆଉ ସବୁ ଚାଷୀମାନେ ସବୁ ସୁରୁଖୁରୁରେ ଆଣିଛନ୍ତି। ସୁରୁଖୁରୁରେ ଦିଆଯିବ, କିଛି ଗଣ୍ଡଗୋଳ ନାହିଁ, ସବୁ ଆରାମରେ କରାଯିବ। ଉପସ୍ଥିତ ଆମର ସମସ୍ତ ନୂଆହାଟା ସୋସାଇଟିର ଚାଷୀ ଭାଇମାନେ ଏବଂ ଉପସ୍ଥିତ ମାନ୍ୟବର ସଭାପତି ମହୋଦୟ ଏବଂ ମୋର ଗୁରୁଜନମାନେ, ଆଜି ଏକ ଶୁଭ ମୁହୂର୍ତ୍ତରେ, ଶୁଭ ସମୟରେ ଆଜି ନୂଆହାଟା ସୋସାଇଟିର ଧାନ ମଣ୍ଡି ଉଦ୍ଘାଟନ ଉତ୍ସବରେ ସମସ୍ତଙ୍କ ମୁହଁରେ ଗୋଟାଏ ହସର ଲହରୀ ଛୁଟି ଆସିଛି। ଚାଷୀ ଭାଇମାନଙ୍କୁ ଦେଖିଲା ମାତ୍ରେ ବହୁତ ଖୁସି ଲାଗୁଛି। ଆମେ ମିଲର ତରଫରୁ ଚାଷୀ ଭାଇମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିବୁ, ଭଲ ସହଯୋଗ କରିବୁ, କୌଣସି ସହଯୋଗରେ ଅବହେଳା କରିବୁ। ସମସ୍ତଙ୍କୁ ଗୋଟିଏ ପ୍ରକାର ଅନୁରୋଧ କରାଯାଉଛି, ମଣ୍ଡିକି ସମସ୍ତେ ଭଲ ଧାନକୁ ପରିଷ୍କାର ପରିଚ୍ଛନ୍ନ କରିକି ଆଣନ୍ତୁ। ମୋର ଏତିକି ନିବେଦନ। ଜୟ ଜଗନ୍ନାଥ। ନୂଆହାତା ପଞ୍ଚାୟତର ଜଣେ ଚାଷୀ। ଆଜି ଆମର ମଣ୍ଡି ଉଦ୍ଘାଟନ ହେଲା। ଯେହେତୁ ଆମର ଯେତେ ସବୁ ଚାଷୀ ଆସିନା ସୁରୁଖୁରୁରେ ଆମ ଧାନ ଯେଉଁ ନିଆଗଲା, ଏଟା କୌଣସି ପ୍ରକାର ଆଉ ବନ୍ଦ ନାହିଁ। ସରକାରଙ୍କର ନୀତି ନିୟମ ଅନୁଯାୟୀ ଧାନ ଆମର ଟେଷ୍ଟିଂ ଦିଆହେଲା ଆଉ ସରକାରଙ୍କର ଯେଉଁ ପଇସା ଆସୁଛି, ଇନପୁଟ୍ ସବସିଡ଼ି ମଧ୍ୟ ସୁରୁଖୁରୁରେ ଆସୁଛି ଆଉ। ବଅଁରପାଳରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ବାର୍ତ୍ତା ଲାଇଭ୍।